ଜାତି ପାହିଲେ 2021-22 ମସିହା ପାଇଁ ଆସିବ ସାଧାରଣ ବଜେଟ୍। ବଜେଟ୍କୁ ନେଇ ଆଶାବାଦୀ ସାଧାରଣ ଲୋକ। କରୋନା କାଳରେ ଭୁଶୁଡ଼ିଥିବା ଅର୍ଥନୀତି ମେରୁଦଣ୍ଡକୁ ସୁଦୃଢ଼ କରିବା ଉପରେ ସମସ୍ତଙ୍କ ନଜର। ମାଲକାନଗିରି ମାଡ଼କାପଦରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ, ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ମାମଲା, ଗୁମର ଖୋଲିବ ରୁମ୍ ନମ୍ବର 201। ଏନେଇ ସ୍ପେଶାଲ ସ୍କ୍ୱାର୍ଡ ଏବଂ ଫରେନ୍ସିକ୍ ଟିମ୍ର ତନାଘନା ଜାରି। ସେପଟେ ରାକେଶଙ୍କ ବନ୍ଧୁ ଶେଖରକୁ ଖୋଜୁଛି ପୋଲିସ। 2021 ମସିହାରେ ଆଜି ପ୍ରଥମ ମନ୍ କି ବାତ୍ ରଖିଲେ ମୋଦି, ସମସ୍ତ ପ୍ରସଙ୍ଗ ଉପରେ ରଖିଲେ ମତ। ଦେଶକୁ ମିଳିବ ଆଉ ଏକ କରୋନା ଟିକା, ଜୁନ୍ରେ ହୋଇପାରେ ଲଞ୍ଚ। କୋଭିସିଲ୍ଡ ଓ କୋଭାକ୍ସିନ୍ ପରେ ଆସିବ କୋଭୋଭାକ୍ସ ଟିକା, ଏନେଇ ଘୋଷଣା କରିଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ନାଦର ପୁନେୱାଲା। ସିନେମା ହଲ୍ ପାଇଁ କଟକଣା କୋହଳ, ଫେବୃଆରୀ ପହିଲାରୁ 100% ଲୋକଙ୍କୁ ନେଇ ଚାଲିପାରିବ ଥିଏଟର, ଏନେଇ କେନ୍ଦ୍ର ସୂଚନା ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି। ଗତକାଲି ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇନ୍ସାଫ୍ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 75ତମ ମହାପରାୟଣ ଦିବସ ପାଳିତ ହେବା ସହିତ ଜାତୀୟ ମୁକ୍ତି ସଂଗ୍ରାମ ନାମକ ଏକ ପୁସ୍ତକ ଉନ୍ମୋଚନ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଗାନ୍ଧୀଙ୍କ ମହାପରାୟଣ ଦିବସ ପାଳିତ ହେବ। ଏହି ଅବସରରେ ଜିଲ୍ଲାର ଗରାପୁର ଡାକବଙ୍ଗଳା ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାକୁ ରାଜ୍ୟ ଯୋଜନା ବୋର୍ଡର ଉପସଭାପତି ସଞ୍ଜୟ ଦାସ ବର୍ମାଙ୍କ ଦୁଇଦିନିଆ ଗସ୍ତ ଶେଷ ହୋଇଛି। ଜିଲ୍ଲାରେ ସବୁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହିତ ଜିଲ୍ଲାର ଅଧିକରୁ ଅଧିକ ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେବାକୁ ସେ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି। ଯୋଉ ପରିଦର୍ଶନ ଆସିଥିଲେ ଶ୍ରୀ ବଳଦେବଜୀଙ୍କ ଆଜି ଦର୍ଶନ କଲେ, କ'ଣ ରହିଛି ଅନୁଭୂତି, କ'ଣ ପାଇଁ ଆସିଥିଲେ? କେନ୍ଦ୍ରାପଡ଼ା ମାଟିରେ ପବିତ୍ର ବଳଦେବ ଜୀଉଙ୍କର ପାଦ ପର୍ମରେ ମୁଁ ଦର୍ଶନ କରି ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଛୁ। ଖେଳାଯିବନି ରଞ୍ଜି ଟ୍ରଫି, ଏନେ ବିସିସିଆଇ ପକ୍ଷରୁ ସୂଚନା। କରୋନା ପାଇଁ ଖେଳ ସୂଚୀରେ କରାଯାଇଛି ପରିବର୍ତ୍ତନ। ରାଜ୍ୟରେ ପୁଣି ବଢ଼ିବ ଶୀତ, ଅତ୍ୟଧିକ ଥଣ୍ଡା ପାଇଁ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ, ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଜାରି।